କଳିଙ୍ଗ ସମାଚାର। ପ୍ରଚାର ମୈଦାନକୁ ଓହ୍ଲାଇଲେ ଜୁରୁଡ଼ି ଜଲହରି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ। ତ୍ରିସ୍ତରୀୟ ନିର୍ବାଚନ ନିମନ୍ତେ ପ୍ରଚାର ପ୍ରସାର କାର୍ଯ୍ୟ ଜୋରଦାର ଆରମ୍ଭ ହୋଇଯାଇଥିବା ବେଳେ ଆଜି ସକାଳ ସମୟରେ ଜୁରୁଡ଼ିର ବରିଷ୍ଠ ବିଜେଡ଼ି ସଂଗଠକ ମହେନ୍ଦ୍ର କୁମାର ମହାନ୍ତିଙ୍କ ସମର୍ଥନରେ ଏବଂ ବାବିନା ଶତପଥୀ ଏବଂ ପୂର୍ବତନ ସରପଞ୍ଚ ରାଧା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଜୁରୁଡ଼ି ସରପଞ୍ଚ ପ୍ରାର୍ଥୀ ଶୁଭକାନ୍ତି ସାଏ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରଜନୀ ପେଣ୍ଠେଇ ନିଜ ନିଜ ଚିହ୍ନକୁ ନେଇ ସମର୍ଥକଙ୍କ ଗହଣରେ ପଦଯାତ୍ରା ଦ୍ୱାରା ଘରକୁ ଘର ସାହିକୁ ସାହି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାର ପ୍ରତିହାରରେ ଶହ ଶହ ସମର୍ଥକ ଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଉଭୟ ପ୍ରାର୍ଥୀ ନିଜ ଗ୍ରାମର ଗ୍ରାମଦେବୀଙ୍କ ନିକଟରେ ପୂଜାବିଧି ସାରି ପ୍ରଚାର ନିମନ୍ତେ ବାହାରିଥିଲେ। ଆପଣ କ'ଣ ଲକ୍ଷ୍ୟ ନେଇକି ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି? ଦେଖନ୍ତୁ, ମୋର ତ ପ୍ରଥମ ପ୍ରାଥମିକତା ହେଲା ସ୍ଥାନୀୟ ଅଞ୍ଚଳରେ ଆମର ଖଣିଗୁଡ଼ା ଅଛି, ତ ଯେତିକି ବି ବେକାର ଯୁବକ ଯୁବତୀମାନେ ଅଛନ୍ତି ତାଙ୍କୁ ଏହି ଖଣିରେ ନିଯୁକ୍ତି ପ୍ରଦାନ କରିବାର ଏବଂ ଆମର ଯେତିକି ସରକାରଙ୍କର ଯେତିକି କାମ ସବୁ ଆସୁଛି ତାହା ସବୁ ଲୋକଙ୍କୁ ମାନେ ଠିକ୍ ଭାବରେ ପହଞ୍ଚାଇବା ଏବଂ ଆମର ତ ଏଇଠି ଦେଖୁଛନ୍ତି ସ୍ୱାସ୍ଥ୍ୟ ବି ମେଡ଼ିକାଲ କି ବସ୍ କି ଯାହା ବି ଟିକେ ଅସୁବିଧା ହେଉଛି ତ ଲୋକମାନଙ୍କୁ ସେ ସୁବିଧା ଯୋଗାଇବା ପାଇଁ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।